अस्माकं तुम विशिष्टाजे तानि वदति जोत्तमो नायकं मम संन्यासं संज्ञातं विमृति युगामनुश्च विक्रांत भूतमोजाश्च विद्यमान सौभद्रो द्रुपदेश्च सर्वैव महारथ अस्माकं तु विशिष्टा तानि भूतो दिशोत्तम नायका मम सन्न्यास संज्ञापदान सर्वदा तुम्ही सर्व महाराज
अस्माकं विशिष्टं Thank you.
ଚାରି ଜଣ ଯାଉଥିଲେ କେତେ ରଥରେ ଯାଉଥିଲେ ହାତରେ ଯାଉଥିଲେ ଏଇ ଚାରି ପ୍ରକାର
তারপর 14 মিনিট সেনা এমন ভিতরে কইলে সমস্ত কইলে এমন সমস্ত বিশ্ব রথা হয়ে যোদ্ধা এমন সে রথা হয়ে রথের দ্বারা আরম্ভ হয়ে সেমান যদি রথা হয়ে আসমান মহারথী হওয়া গেল মহারথী সেমান তাই মহারথীকে চারটে জীবন উত্তরাজীবন ধাত্রী জীবন এখানে 14 মিনিট সেনা ভিতরে মহারথী সেমান মজুরা রথা সর্বদা যুদ্ধে বিজয় লাভ করতে সীমান্ত নাম বলে ধরে করি মানে
প্রমুখ এমানকে পরাজয় স্বীকার করেন সবুজ শক্তিছে এমান না করছেন মহারথী পাওয়া বিকল্প হচ্ছে দুর্ধর ভাই দুর্ধর ভাই তার বিকল্প অশ্বত্থমা হচ্ছে দ্রোণাচার্যের পুত্র এবং সমুদ্র বিশ্রাম বাণী বিশ্রাম সমুদ্র বিকল্প দুর্ধর ভাই অর্জুন গোটাই মন ভালো সব শ্রেষ্ঠ করছে কৃষ্ণ
কৃষ্ণ স্মরণটা বিরত করাছে, কারণ সেই অর্থে তো ফেরিলে বারবার কৃষ্ণ অনুধান করে দৃষ্টিভাবে চিনি পারে। সেই অর্থে ফেরিয়া সবাই দিয়ে দিয়ে সাধারণত পরাজিত হয়ে গান্ধী অঞ্চলে গান্ধী ফেরি অঞ্চলে বড় নাই কিন্তু কর্ম নিজ
ଯେଉଁମାନେ ମୋ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ସେମାନେ ସମସ୍ତେ ନାନା ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏବଂ ସେମାନେ ସମସ୍ତେ ଯୁଦ୍ଧ ବିଜ୍ଞାନରେ ଅଭିଜ୍ଞ ହେ ମହାରାଜ କେତେକ ବୀର ଅଛନ୍ତି ଆହୁରି ଅନେକ ଅନେକ ବୀର ଅଛନ୍ତି ଯେଉଁମାନେ କି ମୋ ପାଇଁ ଜୀବନ ଦେବାକୁ ବିଷୟ ନା ଲୁପ୍ତ ନା କହିଲେ ଆହୁରି କିଛି ବୀର ନା କହିଲେ ଅସଂଖ୍ୟ ବୀର ଅଛନ୍ତି ଯେଉଁମାନେ ମୋ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ସମସ୍ତ ଅସ୍ତ୍ରଶସ୍ତ୍ର ସଜ୍ଜିତ I know now. One day Shastra is with some weapon with his sharp, and the Astra is another type of weapon. Shastra means Sajjita. Sajjita is a weapon. It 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 is a କବଚାତି ଖୋର ଢାଲ ଏସବୁ ଶସ୍ତ୍ର ଅସ୍ତ୍ର ଅସ୍ତ୍ରଶସ୍ତ୍ର ଅସ୍ତ୍ର ଆଲ୍ସୋ ଲାଇକ୍ ଡ୍ରମ୍ ଅସ୍ତ୍ର ଆଣ୍ଡ ଦିସ୍ ଡିଫରେଣ୍ଟ ୱିଣ୍ଡ ୱେପନ୍ ଫାୟାର ୱେପନ୍ ଦିସ୍ ଏଭ୍ରିଥିଂ ଅସ୍ତ୍ର କହିଲେ ବୋମା ଅଛନ୍ତି ଜୟରଥ କୃତବର୍ମା ସଲ୍ୟାଦ ଭଳି ଅନେକ ବୀର ଯୋଦ୍ଧା ଦୁଇ ଦୁଇ ନିମିତ୍ତ ଜୀବନ ଦେବା ପାଇଁ ପ୍ରସ୍ତୁତ ଏମାନେ ସବୁ ମହାନ ଦୁଃଖ ନାହିଁ ଦୁର୍ଯୋଧନ ପାଇଁ ଜୟଦତ୍ତ ସେମିତି ନା ଜୟଦତ୍ତ କିଏ ଆଣିଛି ଦୁର୍ଯୋଧନର ମିତ୍ର ଯିଏକି ବର ପାଇଥିଲା ତାକୁ ମାରିପାରିନଥିଲା ତାକୁ ମାରିବାର ବଡ଼ କଷ୍ଟ ସେ ବର ପାଇଥିଲା ତା ବାପାଙ୍କ ହାତ ବାପା ଦେଖ ତା ମସ୍ତ ବାପା ଧରି ତା ଅସମ୍ଭବ ମା ବାପା ଯେ ସବୁ ମରିଛନ୍ତି ନା ଅଧିକ ବର୍ଷ ପାଇଁ ଆସୁଛୁ ବିଏ ଆସୁଛୁ ତାଙ୍କ ବାପାଙ୍କ ହାତରେ ମାନେ ବାପା ତପସ୍ୟା କରୁଛନ୍ତି ତପସ୍ୟା କରୁଛନ୍ତି ତାଙ୍କ ହାତରେ ଯଦି ଛିନ୍ନ ମସ୍ତ ପଡ଼ି ସେ ଦେଖିଲେ ମିଳୁଛି ଯେଉଁଟାକି ଅସମ୍ଭବ ହେଲା ଏଥିପାଇଁ ସେ ତାଙ୍କ ମାନେ କି ଅର୍ଜୁନ ମାନେ ଅର୍ଜୁନ କି ମାନେ ସଂକଳ୍ପ କରିଦେଲେ ସେ ଦୁର୍ଗକୁ ମାରିବା ପାଇଁ ଅଛି ଅଭିମାନ କରିକି କହିଲେ ସଂକଳ୍ପରେ ଜୟଦେବକୁ ମୁଁ ମାରିବ ସଂକଳ୍ପ ସୂର୍ଯ୍ୟାସ୍ତକୁ ମାରିବା ପାଇଁ ସଂକଳ୍ପ ଅପୂର୍ଣ୍ଣ ବଧ ହେଇପାରୁ ଚାହିଁବ ଯେ ସତରଥି ବେଗି ମାରିଦେବେ ନା ଅର୍ଜୁନ ସମସ୍ତେ ସଂକଳ୍ପ ସମସ୍ତେ ମାରିବେ ସଂକଳ୍ପ କିନ୍ତୁ ସବୁଯାକ ସମାଧାନ କରୁଛି କୃଷ୍ଣ ଇଏ କାହାକୁ ଉଠେଇ ପାରିପାରୁନଥାନ୍ତେ କାହାକୁ ଟିକେ ପାଇପାରୁନଥାନ୍ତେ ସତର ବର୍ଷ ପିଲା ତାଙ୍କ ପାଖରେ ଅର୍ଜୁନ କିଛି ନୁହଁ ଯୁଦ୍ଧ ବୁଝେଇ ରଖିବା ଅବଶ୍ୟ ନିଶ୍ଚିତ କରିବାକୁ ଭୋଗ କଲେ ସୂର୍ଯ୍ୟାସ୍ତ ନମାରା ଆତ୍ମହତ୍ୟା କରିବା ପାଇଁ ସମ୍ପର୍କ କରିଲେ ଯୁଦ୍ଧ ଇଏ ହେଇଯାଉଛି ଆଉ କ'ଣ ସୂର୍ଯ୍ୟାସ୍ତ ତାକୁ ଯିଏ ଜାଣନ୍ତି ଇଏ ମାନିପାରିବ ଯଦି ନ ମାନିପାରିବ ତାହେଲେ ତା ଆତ୍ମହତି ହେବ ଆତ୍ମହତ୍ୟା ଦେବେ ସୁଇସାଇଡ୍ କରିଦେବ ମା ଅର୍ଜୁନ ଭୁବନ ଦେଖିଲା କୃଷ୍ଣଙ୍କୁ ପ୍ରାର୍ଥନା ଅଛି ହେଉଛି ସୂର୍ଯ୍ୟଙ୍କୁ ସୁଧ ସଞ୍ଚୟ କରି ଘୋଡ଼ାଇ କହିଲେ ସୂର୍ଯ୍ୟାସ୍ତ ହେବେ ସୂର୍ଯ୍ୟାସ୍ତ ହେଇଛି ଜୁଇ ସୁଧ ଜୁଇ ସଦା ଲାଗିଲା ଯେହେତୁ ତମ ଏପଟେ ଯେହେତୁ ସେ ଖୁସି ପୁରା ନାଚ ସେ ଏପଟେ ତିନିବାର ପରିକ୍ରମା କରି କୃଷ୍ଣ ପ୍ରଣାମ କରି ଅଗ୍ନିସଂଯୋଗ ଡ୍ୟାମ୍ ହେଇଯାଉଛି ଠାକୁର କଣ ସୁଦର୍ଶନ ସୂର୍ଯ୍ୟାସ୍ତ କଲେ କହିଲେ ମା ତାପରେ ଗିଲାସ ମୁଖର ମୁଣ୍ଡ ହେଇକି ନେଇ ବାପାଙ୍କ ବିଚିତ୍ର ମହାରାଜ ଶୈଳୀ ଆମର ଇଣ୍ଟରେଷ୍ଟ କର୍ଣ୍ଣ ବି ନୁହଁ କହିଲା ଥରେ କର୍ଣ୍ଣ ତ ମାଲ କର୍ଣ୍ଣ କିଏ ମାରିପାରୁ
ତାଙ୍କ କର୍ମ ତାଙ୍କ ଏତେ ଦାନ ବଳ ଥିଲା ନା ପକେଇବା ପରେ ଶେଷ ମୁହୂର୍ତ୍ତରୁ ଭୁଲିଲା, ଦାନ କରିକି ଭୁଲିଲେ ତାଙ୍କ ଦାନ କରି ସେ ରହିଲା କାରଣ ଏତେବେଳେ ସେ ଦାନୀ ନିଜର ପ୍ରାଣ ବି ଦାନ କରିବେ ତାଙ୍କୁ କେବେ ପଡ଼ିନଥାନ୍ତି କାହିଁକିନା ପ୍ରତ୍ୟେକ ଜଗତରେ ଯେତେ ଧର୍ମର ନିୟମ ଅଛି ଧର୍ମର ଯେକୌଣସି ଆମକୁ ପାଳନ କରିବା ତାଙ୍କୁ ଲାଗିବ ଇଏ ଦାନ ଭଲ ବଡ଼ ପାଳନ ଶେଷ ମୁହୂର୍ତ୍ତ ରକ୍ଷା କରୁଛି ବିଶେଷ କରି ଭୁଲି କ'ଣ ଭୁଲିଥାଏ କୁହାଯାଉ ଗୋଟିଏ ଭୁଲ ହେଲା ତାପରେ କ'ଣ ଅଭିମନ୍ୟୁ ଯେତେବେଳେ ବଢ଼ାଯାଉ ଶେଷର ଅଭିମନ୍ୟୁ ଚିତ୍କାର କିଛି ପାଣି ପାଣି ପାଉଛ ବୁଝିଲ ସେଇଠି କର୍ମ ଛିଡ଼ା ହେଇଛି କର୍ମ ଚାହିଁ ତା ପାଣିକୁ ଦେଇପାରିବ ପାଖରେ ବି ଖାଲ ଥିଲା ପାଣି ଥିଲା ସେ ପାଖରେ ବି ଅଛି ଏ ପାଣି ଦେଇଥିଲେ ଏ ଜୀବନସାରା ଦାନ କରୁଥିଲେ କିନ୍ତୁ ମୁମୂର୍ଷରେ ମରିବା ପରେ ଯାଉଛି ତାକୁ ଯଦି ସେ ମାଗୁଛି ପାଣିକୁ ଦେବା କଥା ଥିଲା କିନ୍ତୁ ସବୁ ଦାନ ଚିର ତେଣୁ ମରିବା ପାଇଁ ଯାଉଛି ସେ ସେମିତି ତାକୁ ରକ୍ଷା କରିଦେଲି ତା'ର ସବୁ ସାଧନ ନଷ୍ଟ ନଷ୍ଟ ଏତେ ଦାନ କରିଥିଲେ ଏଥିପାଇଁ ସେ ପାଣି ପାଣି ପାଇଁ ମରିଗଲି କହିବ ଆଉ ପରବର୍ତ୍ତୀ ସମୟରେ ଏମିତି ଲୀଳା ହେଲା ଯେଉଁ ଖାଲଡ଼ାରେ ପାଣି ଥିଲା ସେ ସମୟରେ ଯୁଦ୍ଧ ସମୟରେ ସେଇ ଖାଲଡ଼ାରେ କର୍ଣ୍ଣଙ୍କ ରଥର ଚକା ଲଗେଇଲା ସେ ଗାଧିଲା ଜୁଇ ଭାଙ୍ଗିଲା ଲଗେଇଲା ସେ ରଥ ଭାଙ୍ଗିଲା ସେଇଠି ପର୍ଯ୍ୟନ୍ତ ଧର୍ମ କରିଛନ୍ତି ନା ସେ ଧର୍ମ ଫଳ ନଷ୍ଟ କରିଛି କିନ୍ତୁ ଏଇଟା ନା ବଡ଼ ଅଭିମନ୍ୟୁକୁ ମାରିବା ସମୟରେ ଯେଉଁ ପାଣି ଟିକେ ଦେଇପାରିବ ମରିବା ସମୟ ଧରୁନ ଆମେ ଭଜନ କରୁଥିଲା ଜଣେ ଆମ ସହିତ ଚାକିରି ମୋର ପାଣି ଟିକେ ମାଗିବାକୁ ଦେବା ଆମର ଭଜନ ଦେଖା ହେଉଛି ସତ କଥା ସମସ୍ତେ କର୍ତ୍ତବ୍ୟ କରିବାକୁ ଟିକେ ନିଜର ଡ୍ୟୁଟି ଦେବାକୁ ତା କଥା ସହିତ ମାନସିକ ଦରକାର କିନ୍ତୁ ଯଦି ସମ୍ମୁଖରେ କିଏ ଅଛି ଭରସି କ'ଣ କରିବି ରକ୍ଷା ତପସ୍ୟା ତ କରୁଥିଲେ ଭଜନ କରୁଥିଲେ ରକ୍ଷା କରି ଛାଡ଼ ତ ନଥିଲେ ଭୁଲଟା କ'ଣ ହେଲା ତାଙ୍କର ରକ୍ଷା କରି ଆସକ୍ତି ହେଇଥିଲେ ଏଇ ହିଁ ଭୁଲଟା ରକ୍ଷା କରିବା କର୍ତ୍ତବ୍ୟ ଥିଲା କରୁଥିଲେ ଲକ୍ଷ ଠିକ ଅଛି ସମ୍ମୁଖରେ ପଡ଼ିଛି ବିପଦରେ ମରିବା ପାଇଁ ଧରୁଛି ଛୁଟିଆ ଶିଶୁଟା ତାର ରକ୍ଷା କରିବା କର୍ତ୍ତବ୍ୟ କରିଛନ୍ତି ସେ କିନ୍ତୁ ତାପରେ ତାକୁ ସେ ଦୂରେଇ ଦେବାକୁ ଥିଲା ଆସକ୍ତି ହେଇ ଅସୁବିଧା ସେ ସେଥିପାଇଁ କାହିଁକି ସମସ୍ତ ଭିତରେ ବି ଠାକୁର ସେ ଉଠୁଛନ୍ତି ନା ଆମେ କ'ଣ କ'ଣ ପ୍ରାର୍ଥନା କରୁଛୁ ବା କ'ଣ କହୁଛନ୍ତି ସମସ୍ତ ଭିତରେ ଭଗବାନ ଅଛନ୍ତି ଏଇ ଭାବରେ ପ୍ରାର୍ଥନା କର ଯଦି ଭାଇ ସମସ୍ତ ଭିତରେ ଭଗବାନ ଅଛନ୍ତି ତାଙ୍କ ପ୍ରତି କାହିଁକି ଆମକୁ ରଖିବା ଶୀଘ୍ର କୁହନ୍ତୁ ପ୍ରାର୍ଥନା ଶରୀର ଅନ୍ୟ ଅନେକ ବୀର ଯଥା ଦୁଇଦ ନିର୍ମିତ ଜୀବନଯାପନ ଜୀବନ ପାଇଁ କରିବା ପାଇଁ ପ୍ରସ୍ତୁତ ଜୀବନ କରିବା ପ୍ରସ୍ତୁତ ଏତେ ସମୟ ଦେଖୁଛି ପୁରା ତାଙ୍କର ବିଶ୍ୱସ୍ତ ଅନ୍ୟ କଥା ଏହା ହିଁ କହିଲେ ପାରେ ଏମାନେ ସମସ୍ତେ ପାପାଚାରୀ ଦୁର୍ଯୋଧନ ବଳରେ ଦଳର ଯୋଗ ଦେଇ କୁରୁକ୍ଷେତ୍ର ଯୁଦ୍ଧ ମୃତ୍ୟୁବରଣ କରିବେ ପୂର୍ବରୁ କହିଲେ ଗୋଟେ କୃଷକ ଦେଖୁଥିଲା ଧାନ କ୍ଷେତ୍ର ବାଳୁକାକୁ ବାହାର କରି ଫୋପାଡ଼ି ଦିଏ ଧାନ ଗଛ ରଖିଦିଏ ସେହି ପ୍ରକାର ଠାକୁର ଯିଏ କ'ଣ କରୁଛନ୍ତି ମହାଭାରତ ଯୁଦ୍ଧର ଏମାନ ପୂର୍ବରୁ ସବୁ ବାଳୁବାଙ୍କର ଗୋଟେ ପଟ ରଖିଛି ସେ ବାଳୁବାଙ୍କର ଲୋକମାନେ ଦୁଇ ହଜାର ପଟ ସେମାନେ ଅଛି ଆଚ୍ଛା ପିତା ବିଷ୍ଣୁ ବାଳୁବା କହିଛନ୍ତି ସେ କ'ଣ କରିଥିଲେ ଅନ୍ନ ଖାଇଥିଲେ ତା ଯାହାର ଅନ୍ନ ଖାଏ ତା ଦେଶ ସ୍ୱୀକାର କରିବ ନା ଖାଇବା ନିୟମ ଯାହା ଖାଉଛି ମାନେ ତା ପାଖରେ ତା ଗୋଲାମ ଯଦି ଭଜନ କରିବେ ମରିଗଲା ଏଥିପାଇଁ ଆମକୁ କହିଲେ ବିଷୟ ଅନ୍ନ ଖାଇଲେ ମଳିନ ମନ ମଳିନ ମନ ନୁହେଁ ଏଥିପାଇଁ କରାଯାଇଛି ତାକୁ ଆଣି ଖାଇବା କଥା ନୁହେଁ ଖାଇବା ଯଦି ବୈଷ୍ଣବ ଭଗବାନଙ୍କ ପ୍ରସାଦ ପାଇବେ ସରକାର ଯେଉଁମାନେ ଭକ୍ତ ଥାଏ ଭଗବାନ ଯେଉଁମାନେ ଅନ୍ୟ ଉପାର୍ଜିତ ଧନ ତାଙ୍କ ପାଖକୁ ଜାଣିବା ସେସବୁ ଜାଣି ଖେଳ କରିବା ତାହେଲେ ଆମକୁ ପ୍ରଭାବ ପଡ଼ିବ ପିତା ବିଷ୍ଣୁ ଜାଣିଛନ୍ତି ଭଗବାନ ନୀତି ଜାଣିଛନ୍ତି ମହାଭାରତ ଜାଣିନ ଜାଣ ମହାଭାରତ ଦ୍ୱାଦଶ ମହାଜନ ସେ ଅଛନ୍ତି ସ୍ୱୟଂ ନାରଦ ସ୍ୱୟଂ କଲି ବୟସ
ପ୍ରହ୍ଲାଦ କୁମାର ଜନକ ବିଶ୍ୱ କୁହାଯାଇଛି, ପ୍ରହ୍ଲାଦ ଜନକ ବିଶ୍ୱ ବିଶ୍ୱ ମହାଜନ ସେ ଜାଣି ମଧ୍ୟ କାହିଁକି ପ୍ରତ୍ୟୁତ୍ତର ଦେଇପାରିଲେ ଦ୍ରୌପଦୀଙ୍କୁ ଯେତେବେଳେ କଲା ବିଭତ୍ସ କଲା ପିତାମ ବିଶ୍ୱ ଉପଦେଶ ଦେଉଛନ୍ତି ଅର୍ଜୁନକୁ ସରସ୍ୱତୀ ଅତି ମହାପ୍ରାଣ ସମୟରେ ଗାଁ ଧର୍ମ ନାରୀ ଧର୍ମ ରାଷ୍ଟ୍ର ଧର୍ମ ବିଭିନ୍ନ ପ୍ରକାର ପ୍ରଜା ଧର୍ମ ଝିଅ କଥା କହିଲେ ତ ଲୋକ ଘୋଷିତ କାହିଁକି ସେ କହିଲେ ହେ ପିତାମ ଏଇ ପ୍ରକାର ବାଗ୍ୟତା ଏକ ପ୍ରକାର ଦୂରଦୃଷ୍ଟି ଏକ ପ୍ରକାର ଆପଣଙ୍କର ନୀତିବାନ ଥିଲା ସେତେବେଳେ କହୁଥିଲା ଯେତେବେଳେ ମୋତେ ବିବସ୍ତ କରାଯାଉଥିଲା ଆପଣଙ୍କର ଥିଲେ ନା ମୋତେ ତ୍ରସ୍ତା ହରିଶ୍ୱର ସେ ଆପଣଙ୍କ ଚାରଣ ପ୍ରାର୍ଥନା କରୁଛି ଯଦି ଆପଣ ପ୍ରତିହତ କରିପାରୁଛନ୍ତି ପ୍ରତିରୋଧ କରିପାରୁଛନ୍ତି ଏବେ ଯେପଟା କହୁଛୁ ପିତା ବିଶ୍ୱ ଜାଣିଥିଲା ମାନ କଥା କହିଲେ ହେ ପାଞ୍ଚ ମୁଁ କ'ଣ କହିବି ମୁଁ ତ ଦୁଇଜଣ ଜନ୍ମ ଖାଇଛି ଦୁଇଜଣ ଜନ୍ମ ଖାଇଛି ମାନେ ତା ଶିକ୍ଷା କରିପାରେ ଏଥିପାଇଁ ସେ ଜାଣିଲେ ମଧ୍ୟ ପ୍ରତିହତ କରିପାରେ ବିଦୁଛି କ'ଣ କହିଲେ କହିଲେ ମୁଁ ସେ ତମ ସେ ତ ଗୁଲାମ ତର ଖାଇବି ଦରକାର ନାହିଁ ମହାପୁର ସେ ପଳେଇ ଧର୍ମାତ୍ମା ଦେଖେ ଆଚ୍ଛା ଆମେ କମ୍ପେୟର କଲେ ବିଦୁଛି ସେ ତ ପିତାମ ସେ କମ୍ପେୟର କଲେ ଅପରାଧ ଦେଖିବି କହିବା କଥା ହେଲା ପିତାମ ବିଷୟ ମହାତ୍ମା ସେ ବି ମହାନ କିନ୍ତୁ ମହାତ୍ମା ଆମେ ଜଣଙ୍କର ବିଷୟ ଖାଇଗଲି ସେ ତାଙ୍କୁ କୁଡ଼ିଆ ଅନ୍ୟାୟ ପ୍ରଶୟ ଦେଖିଲେ ଏମାନେ ସମସ୍ତେ ବାପାଧାରେ ଦୁଇଜଣ ଦଳରେ ଯୋଗ ଦେଲେ ପୂର୍ବ ଯୁଦ୍ଧରେ ମୃତ୍ୟୁବରଣ କରିବେ ମୃତ୍ୟୁ କରିବେ ଇଚ୍ଛା ମୃତ୍ୟୁ ଥିଲା ଆପଣ ଜବରଦସ୍ତ ବାଧ୍ୟ ହେଇଛି ମରିବା ପାଇଁ ପ୍ରସ୍ତୁତ କରି ସଂକଳ କରି ଏ ହେଉଛି ପାପମାନଙ୍କ ସଂଲାପର ତା ଫଳ ଅବଶ୍ୟ ଉପରେ କୁହାଯାଇଥିବା ଏସବୁ ଯୋଦ୍ଧାମାନଙ୍କର ସମ୍ମିଳିତ ବଳବୃତ୍ତି ଉପରେ ବିଶ୍ୱାସ ପୃଥିବୀ ଯୁଦ୍ଧରେ ବିଜୟ କରିବେ ବୋଲି ଖୁବ୍ ଆଶା ତାର୍ଥ ଉପରେ ଯେତେ ସବୁ ଯୋଦ୍ଧାମାନଙ୍କ କଥା ବର୍ଣ୍ଣନା କଲା କଥା ଦୁର୍ଯୋଧନର ପୁରା ବିଶ୍ୱାସ ଥିଲା ଯେ ଏମାନଙ୍କର ବଳବୃତ୍ତି ଏମାନେ ଯେଉଁ ମହାନ ମହାନ ଯୋଦ୍ଧା ନା ଏମାନଙ୍କର ଦକ୍ଷତା ଉପରେ ଦୁର୍ଯୋଧନର ବଡ଼ ବିଶ୍ୱାସ ଥିଲା ଏଥିପାଇଁ ସେ ମନୁଷ୍ୟ ଆଶା ସଞ୍ଚାରିତ ଯୁଦ୍ଧ ହେଇକି ଜେଲା କରିବେ କାରଣ ଯୁଦ୍ଧ ଗୋଟେ ନିକଟା ହେବା ସେ ସମସ୍ତେ ପ୍ରତିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ସମସ୍ତେ ଆଶା କରି ଜୟଲାଭ କରିବେ କିନ୍ତୁ ଗେମ୍ ଖେଳରେ ସମସ୍ତେ ଚାହାନ୍ତି ବି ଜୟ କରିବେ କିଏ ପ୍ରଥମ ଭାବି ମୁଁ ହାରିଯିବି ସମସ୍ତେ ଭାବେ ଆଶା ଟିକେ ଥାଏ ଯେତେ ଦୁଇଘଣ୍ଟ ବି ଆଶା ରହିଥିଲା ମୁଁ ବିଜୟ ଏଇଟା ତ ଦୁତ୍ରା ସମୟରେ ପ୍ରତି ସଂଖ୍ୟା ଅଛି ଧର୍ମ ସେ ଜାଣିଛନ୍ତି ଆଜନ୍ମ ଧର୍ମାତ୍ମା ହେଉଛନ୍ତି ପଞ୍ଚମାତ୍ମା ଧର୍ମାତ୍ମା ଯୋଉଠି ଧର୍ମର ଜୟ ସେ ଜାଣିଛନ୍ତି ଏଥିପାଇଁ ଯୁଦ୍ଧର ଗତି କ'ଣ ହେଲା ଏକ ଦ୍ୱିତୀୟ କାଳେ ସଙ୍ଗୀତ ସ୍ଥଳ କରୁଛନ୍ତି ଏମାନେ ଧର୍ମ ଏଥିପାଇଁ ସନ୍ଧ୍ୟା ନେଇ ସେ ଚାହୁଁନି ଯେ ଯୁଦ୍ଧ ବନ୍ଦ ହେବ ଆଉ ସେ ବି ଚାହୁଁନଥିଲେ ଯୁଦ୍ଧରେ ତାଙ୍କର ପୁଅମାନେ ବିଜୟ ପରାଜୟ ସ୍ୱୀକାର କର ଏତେ ସଙ୍ଗୀତ ଜିତେଇଛି ପ୍ରଶ୍ନପତ୍ର କହୁଛନ୍ତି ସଞ୍ଜୟ ବାବୁ କହୁଛନ୍ତି ଦୁଇଧାରସ ମନରେ ଆଶା ସଂସାର ହେଇଛି ହୃଦୟରେ ଭୟ ବି ହେଇଛି ଆଶା ସଂସାର ଏଥିପାଇଁ ହେଇଛି ତାଙ୍କର ତାଙ୍କ ପାଇଁ ଜଣେ ତାଙ୍କ ସପକ୍ଷ ଜଣେ ଅଛନ୍ତି ତାଙ୍କର ବଳ ବିଜୟ ତାର ଦକ୍ଷତା ବିଶ୍ୱାସ ଭୟ କ'ଣଟା ଯେତେବେଳେ ଦେଖିଥିଲି ପ୍ରତିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ଅର୍ଜୁନଙ୍କର ସେ ସବୁ ଦେଖିକି ଏଥିରେ ଗଣାଚାର ମହାଭାରତ ପଢ଼ିବା ବାସ୍ତବ ଗୁରୁବାର ପ୍ରଥମେ କହିଥିଲେ ମାଇକ ମହାଭାରତ ପଢ଼ାଇ ମହାଭାରତ ପଢ଼ିବା ପରେ ଧଳାରେ ଦୁଇ ଦୁଇ ଥର ଅଲଗା ପଢ଼ିଲେ ନାୟକ ବୁଦ୍ଧି ଅଛି ମହାଜନ ହେଇପାରିବ
ମା ତା ଆରମ୍ଭ କରି ଝଗଡ଼ାଟି ଅବଶ୍ୟ ସେ ସ୍ଥିତି ଆମ ନାହିଁ ମା ତାଠୁ ଅଲଗା କଥା ଭଗବାନ ଏସବୁ ତ ଖାଲି ପୋଟଳେ ତେରା ନେଇ ବୁଦ୍ଧିର ପ୍ରୟୋଗ କରିବ ସଣାର ରଚନା ଏଥିରେ ତ ମହା ତ ଲେଖିବ ଯେ ବ୍ୟାସ ଶୁଣୁଛ ତାପରେ ଭାଗବତ ସେଥିରେ ଖାଲି ପ୍ରେମଟା ଖାଲି ସାର ମାନେ ପୁରା କମ୍ପନୀ ଭଳିଆ ଚାହିଁବ ତେଣୁ ତାହା ଆଦାୟ କରିବା ପାଇଁ ଜଣଙ୍କୁ ଦମନ କରିବା ପାଇଁ ଜଣଙ୍କୁ ଇଏ କରିବା ପାଇଁ ଏସବୁ ବିଦ୍ୟା କେବଳ ଭରପୁରି କିଛି କୃଷ୍ଣଙ୍କର ବିଭୂତ ଐଶ୍ୱର୍ଯ୍ୟ ପ୍ରକାଶ ହେଇଥାନ୍ତି ରସ ନାହିଁ ରସ ସେଇ ପ୍ରକାର ହବ ଯେଉଁମାନେ ଦକ୍ଷିଣ ଭାରତରେ ମହାତ୍ମା ବିପ୍ରଦ ତାଙ୍କ ଆମର ଏଇଟା ପାଠ କରୁଥିଲେ ମହାପୁର ପଚାରୁଥିଲେ ଗୀତାରେ ତୁମେ କ'ଣ ରସ ପାଳନ ତାଙ୍କ ସହିତ ଗୀତା ସହିତ ଟିକେ କାନ୍ଦି ଗୀତା ପଢ଼ିଲେ ବୃଦ୍ଧିର ପ୍ରତିପନ୍ନ ମଧ୍ୟ ବୃଦ୍ଧିଟା ପ୍ରଚଳିତ ଜ୍ଞାନ ଆସୁଛି ଆତ୍ମସ୍ୱରୂପ ଉପଲବ୍ଧ ହେବ କିନ୍ତୁ ଏକ ରସ ନାହିଁ ନା ରସ କ'ଣ ଅଛି ତଥାପି ସେ ମହାତ୍ମା ଏକ ଉଚ୍ଚ ମୁଁ ରସ ବୋଲି କିଛି ଜାଣେନି ମୁଁ ଦେଖିଲି ଖାଲି କୃଷ୍ଣ ବ୍ରହ୍ମାଣ୍ଡର ମାଲିକ ତାଙ୍କ ଭକ୍ତ ପାଇଁ କି ପ୍ରକାର ଶାନ୍ତି ହେଇଛି ଗୁପ୍ତ ହେଇଛି ସେବକ ହେଇଛି ଏଇଟା ହିଁ ଦେଖେ ତାଙ୍କ କରୁଣା ଦେଖେ ବାସ ତାଙ୍କ ରୂପକୁ ଦେଖେ ଭାବନା କି କହିବ ମୋତେ କି ପ୍ରକାର ଚିନ୍ତନା କରିବ ସେମିତି ଘର ଆସିଲେ ଗୀତା ନହେଲେ ଖାଲି ରାଜନୀତି ମୁଖ୍ୟ ଆସିବ ଗୀତା ତ ଦରକାର ଗୀତା ହେଉଛି କି ପ୍ରକାର କର୍ତ୍ତବ୍ୟ କର୍ମ କରିବା କଥା ସବୁ କର୍ତ୍ତବ୍ୟ କର୍ମ ଅର୍ପଣ କରିବା କଥା ଗୀତା ସାର ହେଉଛି ସର୍ବଧର୍ମା ସବୁଧର୍ମ କରିବାକୁ ମୋର ସ୍ମରଣ ଏ ହେଉଛି ଗୀତାର ସାରଦା ସବୁ ସିକ୍ରେଟ୍ କରିବା ହେଉଛି ମନ୍ମାନ୍ଧବ ସଖା ତମର ମିତ୍ର ତମର ଭାଇ ତମର ଶିଷ୍ୟ ଏଥିରେ ମୁଁ ତମର ଅଶ୍ୟ କଥା କହୁଛି ଗୀତା ଆତ୍ମରୂପ ଉପଲବ୍ଧ ପାଠ ଭାଗବତ ଗୀତା ସମ୍ବନ୍ଧ ଦେଇ ଭାଗବତ ସମ୍ବନ୍ଧ କରେ କୃଷ୍ଣ ସହିତ ସମ୍ବନ୍ଧ କ'ଣ ଗୀତା କହିବ ସମୟ ହିସାବରେ କୃଷ୍ଣ ଲୀଳା କଥା ଆମେ ତାହା ବହୁତ ବର୍ଷ କରିପାରିବା ସେଥିପାଇଁ ଗୀତାରେ ପ୍ରଥମେ ଫାଉଣ୍ଡେସନ୍ କରାଯାଇଛି ପ୍ରଥମେ ଗୀତା ପଢ଼ିବା କଥା ତା'ପରେ ଭାଗବତ ପଢ଼ିବା କଥା ଆମେ ଭାଗବତ ପଢ଼ି ପଢ଼ି ଅଧା ସରିଲେ ଗୀତା ପଚାର ଓଲଟା ପଚାର ଆଉ ଠିକ କିଛି ଅସୁବିଧା ଦେଖ ଏବେ ଆରମ୍ଭରେ କେବେ ସରିବେ ବିଜ୍ଞାନ କେବେ ସରିବ ଅତ୍ରସୁରାମେଶ୍ୱର ଅତ୍ରସୁରାମେଶ୍ୱର ସମାଜ ଦେଇ ଜଗତ ସମାଜ ଦେଇ
ತ್ರಿಪದಶ್ಚ ಮಹಾರಥ Now I need to play a case.